ଡିସେମ୍ବର ମାସରେ ଏହି ତିନୋଟି ଜାଗାକୁ ଭୁଲରେ ବି ଯାଆନ୍ତୁ ନାହିଁ, ନହେଲେ ପୁରା ବର୍ବାଦ ହୋଇଯିବେ। ତେବେ ଜାଣିବା ପୂର୍ବରୁ ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଭିଡ଼ିଓଟି ଯିଏ ବି ଦେଖୁଛି, ସବସ୍କ୍ରାଇବ୍ କରୁଛି, ଲାଇକ୍ ସେୟାର କରୁଛି, ତାର ସବୁ ମନସ୍କାମନାକୁ ପୁରା କରିବ। ନା ଡିସେମ୍ବର ମାସରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତି ଭୁଲରେ ବି ଏହି ତିନୋଟି ଜାଗାକୁ ଯାଆନ୍ତୁ ନାହିଁ। କ'ଣ କ'ଣ ସେହି ଜାଗା? ଏକରେ ହେଉଛି ମଶାନ ଘାଟ ବା ଶୂନଶାନ ଜାଗା। ଦୁଇରେ ହେଉଛି ଆପଣଙ୍କର ମୃତ ସମ୍ପର୍କୀୟ ଯେଉଁଠି ମୃତ୍ୟୁବରଣ କରିଥିବେ। ଏବଂ ତୃତୀୟରେ ହେଉଛି ଜୁଆ ଅସତ୍ କାମ ଯେଉଁ ସ୍ଥାନରେ କରାଯାଏ। ଭୁଲରେ ବି ସେହି ତିନୋଟି ସ୍ଥାନକୁ ଯାଆନ୍ତୁ ନାହିଁ, ନହେଲେ ଆପଣ ପୁରା ବର୍ବାଦ ହୋଇଯିବେ।